ମହିଳାଙ୍କୁ ସ୍ୱାବଲମ୍ବୀ କରୁଛନ୍ତି କେନ୍ଦ୍ର ସରକାର। ବିକାଶ ଫାଉଣ୍ଡେସନ ଉଦ୍ୟମରେ ଚାଲିଛି ଗାଁରେ ତାଲିମ ଶିବିର। ଭାରତ ସରକାରଙ୍କ ବୟନ ଶିଳ୍ପ ମନ୍ତ୍ରଣାଳୟର ବୁଣାକାର ସେବା କେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ମହିଳା ଓ ଯୁବକଙ୍କୁ ସ୍ୱାବଲମ୍ବୀ କରୁଛି। ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନଙ୍କ ଉଦ୍ୟମରେ ସମ୍ବଲପୁର ଜିଲ୍ଲାରେ ଦୁଇଟି ଗ୍ରାମରେ ଚାଲିଛି ତାଲିମ ଶିବିର। ରେଡ଼ାଖଳ ବ୍ଲକ କନ୍ଦରା ଓ ଜୁଜୁମରା ବ୍ଲକ ତୁରାଙ୍ଗ ଗ୍ରାମରେ ଛଅ ମାସ ପୂର୍ବରୁ ତାଲିମ ଶିବିର ଆରମ୍ଭ ହୋଇଛି। ଉଭୟ ଗ୍ରାମରେ 60 ଜଣ ମହିଳା ଓ ଯୁବକ ସାମିଲ ହୋଇ 45 ଦିନର ତାଲିମ ଶିବିରରେ ଭାଗ ନେଇଥିଲେ। ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ ତୁରାଙ୍ଗ ଗ୍ରାମରେ ପହଞ୍ଚି ପ୍ରଶିକ୍ଷଣ ନେଇଥିବା ମହିଳା ଓ ଯୁବକଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ହସ୍ତତନ୍ତ୍ର ବୁଣାକାରଙ୍କୁ ବିଶ୍ୱସ୍ତରରେ ସୁଲଭ ସାମାଜିକ ସୁରକ୍ଷା ପ୍ରଦାନ ସହ ବୁଣାକାରମାନେ ଲକ୍ଷ୍ୟପତି ହେବାର ଉଦ୍ଦେଶ୍ୟ ରହିଛି। ଛଅ ମାସ ତଳେ ଏ ଗାଁକୁ ଆସିଥିଲେ, ଏଟା ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ଗୋଟେ ସମର୍ଥ ଜରିଆରେ ଟ୍ରେନିଂ ଦିଆଯିବ 45 ଦିନର। ସେ ଟ୍ରେନିଂଟା କମ୍ପ୍ଲିଟ୍ ହେଇଯାଇଥିଲା 5 ଫେବୃଆରୀରୁ 20 ମାର୍ଚ୍ଚ ଯାକେ ଚାଲିଥିଲା। ତ ତାର ସାର୍ଟିଫିକେଟ୍ ଆଜି ଦିଆଗଲା ଆଉ ଏବେ ଏଇ ଗାଁରେ ଆଉ ଥରେ ସେଇଭଳିଆ ଗୋଟେ କାର୍ଯ୍ୟକ୍ରମ କରାଯିବ, ଟ୍ରେନିଂ କ୍ୟାମ୍ପ କରାଯିବ। ସେଇଟାରେ ଅଧିକାଂଶ ମହିଳାମାନେ ଥିଲେ, ଝିଅମାନେ ଥିଲେ, ଦେଖିକି ବହୁତ ଭଲ ଲାଗିଲା। ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ଯେ ଯେନ୍ ପ୍ରକାର ସେ ବୁଣାକାର ଭାଇମାନଙ୍କ ଲାଗି ଯୋଜନା କରିଛନ୍, ସେ ଯୋଜନା ଆଜି ଦିଲ୍ଲୀରୁ ପଲ୍ଲୀ ତକ ପହଞ୍ଚେଇ ପାରିଛି। ଆଉ ସେଟା ଦିଲ୍ଲୀରୁ ପଲ୍ଲୀରେ ପହଞ୍ଚାବାର୍ ଲାଗି ଆଉ ଥରେ କୃତଜ୍ଞତା ମୁଇଁ ଜ୍ଞାପନ କରିବି ଆମର ଯିଏ କେନ୍ଦ୍ରମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଙ୍କର ଲାଗି ଆଜି ଯୋଜନା ଦିଲ୍ଲୀରୁ ଆସି ପଲ୍ଲୀରେ ପହଞ୍ଚିଛି। ତେବେ 45 ଦିନ ତାଲିମ ଶିବିରରେ ପ୍ରଥମ 15 ଦିନରେ ରଙ୍ଗ, ଦ୍ୱିତୀୟ 15 ଦିନରେ କପଡ଼ା ବୁଣିବା, ଶେଷ 15 ଦିନରେ ଡିଜାଇନ୍ ଆଦି ବିଷୟରେ ତାଲିମ ଦିଆଯାଉଛି। ପ୍ରତିଦିନ 300 ଟଙ୍କା ହିସାବରେ ତାଲିମ ସରିବା ପରେ ପ୍ରଦାନ କରାଯାଉଛି। ବେରୋଜଗାର ଯୁବକ ମହିଳା ବିକାଶ ଫାଉଣ୍ଡେସନର ଉଦ୍ୟମ କ୍ରମେ ରୋଜଗାରକ୍ଷମ ହେଉଥିବାରୁ ଡକ୍ଟର ମୃଦୁଳା ଠାକୁର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଇଟା ଟେକ୍ସଟାଇଲ ଅଫିସରୁ ଆସିଥିଲା ବୁଣାକାର ଟ୍ରେନିଂ। ଆମେ 1.5 ମାସ ଧରି ଟ୍ରେନିଂ କଲୁ, ସମସ୍ତେ 30 ଜଣ ମହିଳା ସମସ୍ତେ ମିଶିକରି କଲୁ ଆଉ ସମସ୍ତେ ଆଜି ସାର୍ଟିଫିକେଟ୍ ପାଇଛୁ। ଟ୍ରେନିଂରେ ଆମେ ପୁରା ରଙ୍ଗ କରାରୁ ଶିଖିଛୁ ଯେ ବୁଣବାର ଯାକ ଫିଚର ଏଇଟା ବହୁତ କାମ ଦେବା, କାହିଁକି ନା ଆମର ଟେକ୍ସଟାଇଲ ତରଫରୁ ବହୁତ ବେନିଫିଟ୍ସ ମିଳୁଛେ, ବହୁତ ଲାଭ ମିଳୁଛି ଆମକୁ, ଯେନ୍ଟାକି ପଇସା ହିସାବରେ ହଉ ଲୋନ୍ ହିସାବରେ ହଉ। ମୃଦୁରାଣୀ ମ୍ୟାମ୍ ଆଜି ଆମର ଗାଁକେ ଆସିଥିଲେ, ସେମାନେ ବି ଆଜି କହିଲେ କି ଆମର ବହୁତ ଫାଇଦା ହେବା ବୁଣକାରମାନଙ୍କୁ, ସେମାନେ ବହୁତ ସପୋର୍ଟ କରସନ୍ ଆମର ଭୁଲିଆ ସମାଜର, ଏଥିର ଦ୍ୱାରା ବହୁତ ଉନ୍ନତି ହଉଛେ। ବହୁତ ବଢ଼ିଆ ସେ ଟ୍ରେନିଂ କଲେ, ଆମେ ତାଙ୍କଟା ଦେଖିକରି ଆମକୁ ବି ବହୁତ ଇଚ୍ଛା ଲାଗୁଥିଲା ଶିଖିବାର ଲାଗି। ଆଉ ଏଇଟା ବହୁତ ବଡ଼ ଚାନ୍ସଟେ ଦେଇଛନ୍ ମୃଦୁଲା ମ୍ୟାଡ଼ମ, ମୃଦୁଲା ଠାକୁର ମ୍ୟାଡ଼ମ, ଆଉ ଆମେ ବିକାଶ ଫାଉଣ୍ଡେସନକେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆମେ ବହୁତ ଭଲସେ କରମୁ ବୋଲିକିରି ଇଚ୍ଛା ପ୍ରକାଶ କରୁଛୁ। ତେବେ ଗତ 6 ମାସ ଭିତରେ ଜିଲ୍ଲାର 2 ଗ୍ରାମରେ ତାଲିମ ସରିଥିବା ବେଳେ ଆହୁରି ଅନେକ ଗ୍ରାମରେ ଏହି ତାଲିମ ପାଇଁ ଫର୍ମ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।